ନମସ୍କାର, ମୁଁ ଡକ୍ଟର ଲଲଟେନ୍ଦୁ ମହାପାତ୍ର। ମୁଁ ଏଠି ଆମରି ହସ୍ପିଟାଲରେ ଏଜ୍ ଏ ସିନିୟର କନସଲଟାଣ୍ଟ କାମ କରୁଛି ଇନ୍ ଦ ଡିପାର୍ଟମେଣ୍ଟ ଅଫ୍ ଆଡ଼ଭାନ୍ସ ଲାପ୍ରୋସ୍କୋପି, ଗ୍ୟାଷ୍ଟ୍ରୋ ସର୍ଜରି ଆଣ୍ଡ ସର୍ଜିକାଲ ଅଙ୍କୋଲୋଜି ଆଣ୍ଡ ବାରିଆଟ୍ରିକ୍ ସର୍ଜରି। ଆଜି ଆମେ ଡିସ୍କସନ୍ କରିବା ଓବେସିଟି କ'ଣ, ଓବେସିଟିର କ'ଣ କ'ଣ ସାଇଡ୍ ଇଫେକ୍ଟ ଅଛି ଆଉ ସେଇଟାକୁ କେମିତି କଣ୍ଟ୍ରୋଲ କରିବା। ତ ପ୍ରଥମେ ମୁଁ କହିବି ଓବେସିଟିର ମିନିଂ କ'ଣ। ଆମେ ଯେତେବେଳେ କମନ୍ ଲାଙ୍ଗୁଏଜ୍ ଦେଖୁଛେ କି ଯିଏ ବି କହୁଛି ଆମକୁ ଓଜନ ବଢ଼ିଗଲାଣି, ସବୁ ଓଜନ ବଢ଼ିବାଟା ଓବେସିଟି ନା ଓବେସିଟି ମେଜର କରିବା ପାଇଁ କିଛି ଅଛି? ଆମର ସାଇଣ୍ଟିଫିକ୍ ଲାଙ୍ଗୁଏଜ୍ ଆମେ ଯଦି ଦେଖିବା, ଆମର ଗୋଟେ ଥାଏ ବଡି ମାସ୍ ଇଣ୍ଡେକ୍ସ, ଯାହା ଅନୁସାରେ ଆମେ ଦେଖୁ କି ସେ ପେସେଣ୍ଟ ରିଏଲି ଓବେସିଟି ଅଛି ନା, ତା'ର ଓଜନ ବଢ଼ିବାର ରିଜନ୍ର ପାଇଁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ନା ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ନା କ'ଣ ଆଗକୁ ପ୍ରତିକାର ତା'ର କରିପାରିବା, ସେଇ ଅନୁସାରେ ଆମେ ଡିସାଇଡ଼୍ କରୁ। ଏ ବଡି ମାସ୍ ଇଣ୍ଡେକ୍ସଟା ଆମେ କେମିତି ଡିସାଇଡ଼୍ କରିବା, ମାନେ କ'ଣ ସେଇଟା? ଆମକୁ ଆମର ବଡ଼ିର ୱେଟ୍ ଆମର ହାଇଟ୍ ଅନୁସାରେ ଡିସାଇଡ଼୍ ହୋଇଥାଏ। ଯାହାର ଯେତେ ହାଇଟ୍ ସେ ଅନୁସାରେ ତା'ର ବଡ଼ି ୱେଟ୍ଟା କନଷ୍ଟାଣ୍ଟ ଥାଏ। ତ ସେଇଟା ପାଇଁ କାଲକୁଲେସନ୍ ଅଛି ବଡ଼ି ମାସ୍ ଇଣ୍ଡେକ୍ସ, ଯେଉଁଟାକି ଆପଣ ବହୁତ ଇଜିଲି କିଛି କୋଇ ବି ସ୍ମାର୍ଟଫୋନ୍ ହଉ ନହେଲେ ଗୁଗୁଲରେ ଆପଣ ଟାଇପ୍ କଲେ ହାଉ ଟୁ କାଲକୁଲେଟ୍ ବଡ଼ି ମାସ୍ ଇଣ୍ଡେକ୍ସ, ତ ସେଠାରେ ଆପଣ ଆସିଯିବ। ନର୍ମାଲ ତା'ର ନମ୍ବର ଥାଏ ଲେସ୍ ଦେନ୍ 20 ଓ 25। ଯେତେବେଳେ ତା'ର ନମ୍ବର ବଡ଼ି ମାସ୍ ଇଣ୍ଡେକ୍ସର ଭାଲ୍ୟୁଟା ମୋର ଦେନ୍ 30 ଉପରକୁ ଯାଏ, ସେତେବେଳେ ପେସେଣ୍ଟ ଓବିସ୍ ଆଡ଼କୁ ଯାଆନ୍ତି, ମର୍ବିଡ୍ ଓବେସିଟି ଆଡ଼କୁ ଯାଆନ୍ତି। ମୋର ଦେନ୍ 37.5 ଟୁ 40 ଯେତେବେଳେ ହୋଇଯାଏ, ସେତେବେଳେ ଆମେ ତାଙ୍କୁ ଆଡ଼ଭାଇସ୍ କରୁ କି ଆପଣଙ୍କୁ ସର୍ଜରୀ କରିବାକୁ ଦରକାର ପଡ଼ିପାରେ। କ'ଣ ସବୁ ପେସେଣ୍ଟକୁ ସର୍ଜରୀ କରିବା ଦରକାର ପଡ଼େ ନା, ଯେତେବେଳେ ବଡ଼ି ଓଜନ ଆପଣଙ୍କ ବହୁତ ଅଧିକ ହୋଇଯାଏ, ତା'ର ସାଙ୍ଗରେ ବହୁତ ଗୁଡ଼ିଏ ବେମାରୀ ବି ତା ସହିତ ଆସୋସିଏଟେଡ଼୍ ହୋଇଥାଏ। ଆମର ବହୁତ ଗୁଡ଼ିଏ କମନ୍ ବେମାରୀ ଯେମିତି ହାଇପରଟେନସନ୍, ଲିପିଡ୍ ଏବ୍ନର୍ମାଲିଟି, ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍, ଜଏଣ୍ଟ ପେନ୍, ଅଷ୍ଟିଓଆର୍ଥ୍ରାଇଟିସ୍, ସ୍ଲିପ୍ ଆପ୍ନିଆ, ମାନେ ରାତିରେ ଆପଣ ବହୁତ ଘୁଙ୍ଗୁଡ଼ି ମାରିକି ଶୋଉଥିବେ। ଫିମେଲ୍ମାନଙ୍କର ଦେଖିବେ ଇନଫର୍ଟିଲିଟି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ପିତ୍ତଥଳୀର ଷ୍ଟୋନ୍ ବା ଗଲ୍ ଷ୍ଟୋନ୍ ଡିଜିଜ୍, ଆଣ୍ଡ ବହୁତ ଗୁଡ଼ିଏ କ୍ୟାନ୍ସର୍ ବି ଅଛି, ଯାଇ କୋଲୋନି କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହଉ, ହେଲେ ଫିମେଲ୍ସରେ ୟୁଟ୍ରାଇନ୍, ଓଭାରିଆନ୍ ଆଣ୍ଡ ସର୍ଭାଇକାଲ୍ କ୍ୟାନ୍ସର ହଉ, ଏସବୁ ଗୁଡ଼ାଏ ଡାଇରେକ୍ଟଲି ଓର ଇନଡାଇରେକ୍ଟଲି ରିଲେଟେଡ଼୍ ଟୁ ଓବେସିଟି ଥାଏ। ତ ନଟ୍ ଓନ୍ଲି କସ୍ମେଟିକ୍ ପର୍ପୋଜ୍ରେ ଆମେ ଏଇଟା କରୁଛୁ, ବଟ୍ ଅଲ୍ସୋ ଟୁ ପ୍ରଲଙ୍ଗ୍ ଦ ଲାଇଫ୍, ଆମର ଲାଇଫ୍ ସ୍ପାନ୍କୁ ବଢ଼ାଇବା ପାଇଁ, ଆଣ୍ଡ ଟୁ ଅନ୍ୟ ଯେଉଁ ବିମାରୀ ଯାକ ବିମାରୀ ଯୋଗୁଁ ଯେଉଁ ଅନ୍ୟ ପ୍ରକାର ରୋଗ ଆମ ଉପରକୁ ଆସିବ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଓବେସିଟିର ଟ୍ରିଟମେଣ୍ଟ କରାଯାଏ। ଓବେସିଟିର ଟ୍ରିଟମେଣ୍ଟ କେମିତି କରାଯାଏ, ବହୁତ ଗୁଡ଼ିଏ ଲୋକ ପଚାରନ୍ତି ଏଇଟା କ'ଣ କସ୍ମେଟିକ୍ ସର୍ଜରୀ ନା ଆମର ବଡ଼ିରୁ ଫ୍ୟାଟ୍ କଢ଼ାଯାଏ, ଏସବୁ ମିଥ୍ୟା। ଏଇଟାରେ ବଡ଼ିରୁ ଫ୍ୟାଟ୍ କଢ଼ା, ଏଇ ସର୍ଜରୀ ଯେଉଁ ହୁଏ ଏଥିରୁ ବଡ଼ିରୁ କିଛି ଫ୍ୟାଟ୍ କଢ଼ାଏ, ସେଇଟା କୁହନ୍ତି ଲାଇପୋସକ୍ସନ୍, ଯେଉଁଟାକି ଟୋଟାଲି କସ୍ମେଟିକ୍ ପର୍ପଜ୍ରେ ହୁଏ। ବଟ୍ ଦିସ୍ ଇଜ୍ ନୋନ୍ ଏଜ୍ ବେରିଆଟ୍ରିକ୍ ସର୍ଜରୀ ଅର୍ ବେରିଆଟ୍ରିକ୍ ଅର୍ ମେଟାବଲିକ୍ ସର୍ଜରୀ, ଏଇଟାକୁ ଆମେ କହୁ। ଏଇଥିରେ କ'ଣ କରାହୁଏ ନା, ବଡ଼ିର ଇଣ୍ଟେଷ୍ଟାଇନ୍ର ପାର୍ଟକୁ ସମ୍ ପୋର୍ସନ୍କୁ କେତେବେଳେ ଡିଭାଇଡ଼୍ କରାଯାଏ ନହେଲେ ବାଇପାସ୍ କରାଯାଏ, ସୋ ଦ୍ୟାଟ୍ ଆପଣ ଖାଇବାର ରେଷ୍ଟ୍ରିକ୍ସନ୍ ହେବ, ଭୋକ ହେବାରେ ଯେଉଁ ହରମୋନ୍ ସିକ୍ରେଟ୍, ଭୋକ କରିବା ପାଇଁ ଯେଉଁ ହରମୋନ୍ ସିକ୍ରେଟ୍ ହୁଏ ସେଇଟା ବି କମିଯିବ, ଅର୍ ଆବ୍ଜର୍ପସନ୍ ବି କମିବ। ସୋ ଟୋଟାଲ୍ ଇଣ୍ଟର୍ନାଲି ଆମେ ସେଇଟାକୁ ଡାଇଜେଷ୍ଟିଭ୍ ପ୍ରୋସେସ୍ ଯେଉଁ ବାଇପାସ୍ କରୁ, ଡାଇଜେଷ୍ଟିଭ୍ ପ୍ରୋସେସ୍ ଯାହା ଅଛି ସେଇଟାକୁ ଚେଞ୍ଜ କରୁ, ସୋ ଦ୍ୟାଟ୍ ଆପଣଙ୍କ ଧୀରେ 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 ବଡ଼ି ୱେଟ୍ ଲସ୍ ହେବ। ଏମିତି ନାହିଁ ଯେ ଆଜି ସର୍ଜରୀ କଲେ କାଲି ୱେଟ୍ କମିଯିବ, ଇଟ୍ ୱିଲ୍ ଟେକ୍ ଟାଇମ୍। ଏଇଟାକୁ ଏଇଥିରେ 15 ଡେଜ୍ରୁ 30 ଡେଜ୍ ବି ଷ୍ଟାର୍ଟ ହୁଏ, ଆଣ୍ଡ ଓଭର୍ ଏ ପିରିୟଡ୍ ଅଫ୍ 3 ମନ୍ଥସ୍ରୁ 6 ମନ୍ଥ ଭିତରେ ଆପଣଙ୍କ ୱେଟ୍ ଲସ୍ କମିଯାଏ, ମାନେ ୱେଟ୍ କମିବ ଅଲମୋଷ୍ଟ ଆପଣଙ୍କର 70-80% ଯେଉଁ ଏକ୍ସେସ୍ ବଡ଼ି ୱେଟ୍ ଥାଏ ସେଇଟା କମିଯାଏ। ଯେମିତି ମୁଁ କହିଲି ଫିମେଲ୍ମାନଙ୍କର ଇନଫର୍ଟିଲିଟି ଗୋଟିଏ ବେମାରୀ ଅଛି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଟା ଆମର ଶୁଣିଥିବେ, ଯେଉଁଟାକି ଇନଫର୍ଟିଲିଟି କରିବାରେ ବା ଛୁଆ ହେବାରେ ପ୍ରୋବ୍ଲେମ୍ କରେ, ସେଇ ଗୋଟେ ବେମାରୀ ଯେଉଁଟାକି ଡାଇରେକ୍ଟଲି ରିଲେଟେଡ଼୍ ଟୁ ଓବେସିଟି। ଯଦି ବି ଆପଣ 20-30% ୱେଟ୍ ଲସ୍ କରିଦିଅନ୍ତି କରିପାରନ୍ତି ତାହେଲେ ଆପଣଙ୍କ କନସିଭ୍ର ଚାନ୍ସ ବହୁତ ବଢ଼ିଯାଏ। ତ ଇନ୍ ଦାଟ୍ ସିନାରିଓ ଯଦି ଗୋଟେ ଫିମେଲ୍ ୟା ସ୍ତ୍ରୀ ଲୋକ କରିପାରୁନାହାନ୍ତି ବିକଜ୍ ଓବେସିଟି ଅର୍ କନସିଭ୍ କରିପାରୁନାହାନ୍ତି, ମୋର ସିନ୍ସିୟର୍ ଆଡ଼ଭାଇସ୍ କି ଆପଣ ବେରିଆଟ୍ରିକ୍ ସର୍ଜରୀ କରନ୍ତୁ, ୱେଟ୍ ଲସ୍ କରନ୍ତୁ, ଆଣ୍ଡ ଆଇ ଏମ୍ ସିଓର କି ଆପଣ ଏଥିରେ ସକ୍ସେସ୍ ହିଁ ସକ୍ସେସ୍ ମିଳିବ। ଯଦି ମୋତେ ପଚାରିବେ ଅଧିକା ବେନିଫିଟ୍ କ'ଣ ଏ ସର୍ଜରୀର, ଆମେ ଦେଖିବାରେ ଡାଇବେଟିସ୍, ହାଇପରଟେନସନ୍, ଲିପିଡ୍ ଆବ୍ନର୍ମାଲିଟି, ଜଏଣ୍ଟ ପେନ୍, ସ୍ଲିପ୍ ଆପ୍ନିଆ, ଆଉ ମୁଁ ଯେମିତି କହିଲି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଏ 5ଟା ବେମାରୀର ରିଜଲ୍ଟ ଏତେ ଡ୍ରାଷ୍ଟିକାଲି ଚେଞ୍ଜ ହୁଏ ସର୍ଜରୀ ପରେ। ବହୁତ ଲୋକଙ୍କର ମେଡ଼ିସିନ୍ ଅଲମୋଷ୍ଟ ବନ୍ଦ ହୋଇଯାଏ, ଯେଉଁ ପେସେଣ୍ଟ ଡାଇବେଟିସ୍ରେ ଇନ୍ସୁଲିନ୍ ହୋଇଥାନ୍ତି ସେମାନେ ମେଡ଼ିସିନ୍କୁ ଆସିଯାଆନ୍ତି,
ଇନଫର୍ଟିଲିଟି ପେସେଣ୍ଟ ଯେଉଁମାନେ ଥାନ୍ତି ସେ କନସିଭ୍ କରନ୍ତି। ବହୁତ ଲୋକମାନେ ଆମେ ପେସେଣ୍ଟ ଅପରେଟ୍ ବି କରୁଛୁ, ଯେଉଁମାନଙ୍କୁ ନି ରିପ୍ଲେସମେଣ୍ଟର ଆଡ଼ଭାଇସ୍ କରାଯାଇଛି, ବଟ୍ ସେମାନେ ସର୍ଜରୀ ପରେ ସେମାନଙ୍କୁ ନି ରିପ୍ଲେସମେଣ୍ଟ ଦରକାର ପଡ଼ିନି। ସୋ ଏ ଗୋଟେ ସର୍ଜରୀ ଆପଣଙ୍କର ମଲ୍ଟିପଲ୍ ବିମାରୀର କ୍ୟୁର୍ ହୋଇପାରେ। ବହୁତ ଲୋକଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ କି ସର୍ଜରୀ କଲା ପରେ ଯେଉଁ ୱେଟ୍ ଲସ୍ ହୁଏ ସେଟା ଆମେ ଆଉଥରେ ରିଗେନ୍ କରିବୁ କି, ଆଉଥରେ ବଢ଼ିଯାଇପାରେ କି? ୟୁଜୁଆଲି ଏନି ବେରିଆଟ୍ରିକ୍ ସର୍ଜରୀ, ସବୁଠୁ ସିମ୍ପଲେଷ୍ଟ ବେରିଆଟ୍ରିକ୍ ସର୍ଜରୀ ଆମର ଅଛି ଲାପ୍ରୋସ୍କୋପିକ୍ ସ୍ଲିପ୍ ଗ୍ୟାଷ୍ଟ୍ରେକ୍ଟୋମି। ସେଇଥିରେ ବି ଏ ଯେଉଁ ଆମର ବେରିଆଟ୍ରିକ୍ ସର୍ଜରୀର ମେନ୍ ପର୍ପୋଜ୍ ହେଉଛି ସର୍ଜରୀରେ ୱେଟ୍ ଲସ୍ ହେବ ଓ ସଷ୍ଟେନ୍ ହୋଇକି ରହିବ। ସଷ୍ଟେନ୍ ମାନେ ଆଟ୍ଲିଷ୍ଟ 15-20 ଇୟର୍ସ ଯାଏଁ ଆପଣଙ୍କ ସେଇ ଅନୁସାରେ ରହିବ। ତ ଯଦି ଆପଣ ଆମ ଡାଏଟ୍ ପ୍ରୋଟୋକଲ୍, ଏକ୍ସରସାଇଜ୍ ପ୍ରୋଟୋକଲ୍ ଠିକ୍ରେ ମାନିବେ ତ ୱେଟ୍ ରିଗେନ୍ର ଚାନ୍ସେସ୍ ବହୁତ କମ୍। ମନା କରୁନି ଯେ ହେବନି, ବଟ୍ ଇଟ୍ ଇଜ୍ ଭେରି ନେଗ୍ଲିଜିବଲ୍, 1-2% ଲୋକଙ୍କର ହୁଏ ଯେଉଁମାନେ ଟୋଟାଲ୍ ଆମର ପ୍ରୋଟୋକଲ୍ ମାନନ୍ତିନି। ଏକ୍ସାମ୍ପଲ୍ ଦେଉଛି, ଯେମିତିକି ଚକୋଲେଟ୍ ଖାଉଥିବେ, ସୁଗର୍ ନେଉଥିବେ, ମିଠାଇ ବହୁତ ଖାଉଥିବେ, ଏକ୍ସରସାଇଜ୍ ଟୋଟାଲ୍ ହିଁ କରିବେନି, ସେଇ କେସ୍ରେ ୱେଟ୍ ରିଗେନ୍ ହୁଏ। ତା'ର ବି ଟ୍ରିଟମେଣ୍ଟ ଅଛି, ବଟ୍ ଯେ ଯଦି ଆପଣ ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିଦେବେ, ଡାଏଟ୍ରେ କଣ୍ଟ୍ରୋଲ୍ ରଖିବେ ଆଉ ଏକର୍ଡ଼ିଂ ଟୁ ଆୱାର ଆମର ଯେଉଁ ଡାଏଟ୍ ପ୍ରୋଟୋକଲ୍, ଏକ୍ସରସାଇଜ୍ ପ୍ରୋଟୋକଲ୍ ସେଇଟା ମାନିକି ଚାଲିବେ, ୱେଟ୍ ରିଗେନ୍ର ଚାନ୍ସ ବହୁତ କମ୍ ରୁହେ। ବହୁତ ଲୋକ ପଚାରନ୍ତି କି ଆମକୁ ଏଇଟା କେଉଁ ପ୍ରକାର ସର୍ଜରୀ ହେବ, ତ ଯେତେ ବେରିଆଟ୍ରିକ୍ ସର୍ଜରୀ ଅଛି ୱାର୍ଲଡ ୱାଇଡ଼, ମୋଷ୍ଟଲି 99.9% ସମସ୍ତେ ଲାପ୍ରୋସ୍କୋପିରେ ହିଁ କରନ୍ତି। ଲାପ୍ରୋସ୍କୋପି ମାନେ ଆମେ ଯେଉଁ କମନ୍ ଲାଙ୍ଗୁଏଜ୍ରେ କହୁଛେ ଦୂରବୀନ୍ବାଲା ଅପରେସନ୍, କ୍ୟାମେରା ପେଟ ଭିତରେ ପଶାଯାଏ, ଛୋଟ ଛୋଟ ହୋଲ୍ ଦେଇକି ସର୍ଜରୀ କରାହୁଏ। ଟୋଟାଲ୍ ଡ୍ୟୁରେସନ୍ ସର୍ଜରୀର ଆରାଉଣ୍ଡ 1.5-2 ଘଣ୍ଟା ଭିତରେ, 2 ଆୱାର୍ସ ଭିତରେ ସରିଯାଏ। ପେସେଣ୍ଟକୁ 3-4 ଦିନ ଭିତରେ ହସ୍ପିଟାଲକୁ ରହିବାକୁ ପଡ଼େ। ଗୋଟେ ଦିନ ଆଗରୁ ଆମେ ଆଡ଼ମିଟ୍ କରୁ, ବାକି ସବୁ ଟେଷ୍ଟ କରେଇ 3-4 ଦିନ ଭିତରେ ଡିସଚାର୍ଜ କରିଦେଉ। ନେକ୍ସଟ ତାଙ୍କର କ୍ୱେଶ୍ଚିନ୍ ଆସିଥାଏ କି ଖାଇବା ପିଇବାରେ କ'ଣ ପ୍ରୋବ୍ଲେମ୍ ହୁଏ କି, ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ରୁହେ କି, ଆମର ଲାଇଫଷ୍ଟାଇଲ୍ରେ କିଛି ଚେଞ୍ଜ ହେବ। ଇନିସିଆଲି ଫର୍ ଫ୍ୟୁ ଡେଜ୍, ଆରାଉଣ୍ଡ 7-14 ଡେଜ୍ ଆପଣ ଟିକିଏ ଖାଇବାରେ ପ୍ରୋବ୍ଲେମ୍ ହୋଇପାରେ। ପ୍ରୋବ୍ଲେମ୍ ମାନେ ଖାଇଲାବେଳେ ଟିକିଏ ଚୋକିଂ ଭଳିଆ ଲାଗେ, ସେଟା ସବୁ ପେସେଣ୍ଟଙ୍କର ହୁଏ, ବଟ୍ ଗ୍ରାଜୁଆଲି ଓଭର ଅ ପିରିଅଡ଼୍ ଅଫ 15-30 ଡେଜ୍ ସେଟା ନର୍ମାଲ୍ ହୋଇଯାଏ। ଆମର ଗୋଟେ ଡାଏଟ୍ ପ୍ରୋଟୋକଲ୍ ବି ଥାଏ ଯେଉଁଟାକି ଆପଣଙ୍କୁ ମାନିବାକୁ ପଡ଼ିବ ଫର ଆଟ୍ଲିଷ୍ଟ 1 ମନ୍ଥ। ଆମେ କେମିତି ଲିକ୍ୱିଡ଼ ଡାଏଟ୍ରୁ ସଲିଡ଼ ଡାଏଟ୍କୁ ଆପଣ ନେବୁ, ଦେନ୍ ଓଭର ଆଫ୍ଟର 1 ମନ୍ଥ ଆପଣ ନର୍ମାଲ୍ ଡାଏଟ୍, ଯେମିତି ହାତ ନର୍ମାଲ୍ ଆପଣ ଯାହା ଖାଉଛନ୍ତି ସେସବୁ ଖାଇପାରିବେ। କେବେ ଆପଣ ଡ୍ୟୁଟି ଜଏନ୍ କରିପାରିବେ, ଚଲାବୁଲା କରିପାରିବେ, ନେକ୍ସଟ ଡେରୁ ଆମେ ଚଲାବୁଲା ଷ୍ଟାର୍ଟ କରିଦେଉଛୁ। ଆଣ୍ଡ ଆପଣ ଡ୍ୟୁଟି ବା ଅଫିସ୍ ଜଏନ୍ କରିବେ ୱିଦିନ୍ 7-14 ଡେଜ୍, ଆପଣ ନର୍ମାଲ୍ କାମ ବି କରିପାରିବେ। ୟାର ସାଇଡ଼୍ ଇଫେକ୍ଟ କ'ଣ ଅଛି କି? ୟାର ସାଇଡ଼୍ ଇଫେକ୍ଟ ବହୁତ ହି ମିନିମାଲ୍, ଯେହେତୁ ଆଜିକାଲି ଲାଷ୍ଟ 20-30 ଇୟର୍ସ ହେଲା ଆମେ ସର୍ଜରୀ କରୁଛୁ, ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି ଯେ ତା ସାଇଡ଼୍ ଇଫେକ୍ଟ ଅଲମୋଷ୍ଟ ମିନିମାଲ୍ ହୋଇଯାଇଛି, ଆଉ କମ୍ପ୍ଲିକେସନ୍ ରେଟ୍ ବି ବହୁତ ହି କମ୍ ଅଛି। ଇନିସିଆଲ୍ 6 ମାନେ ୱିଦିନ୍ 6 ଆୱାର୍ ପେସେଣ୍ଟ ଚଲାବୁଲା ଷ୍ଟାର୍ଟ କରିଦିଅନ୍ତି। ଆଣ୍ଡ ବହୁତ ଗୁଡ଼ିଏ ସେଣ୍ଟର୍ରେ ଯେଉଁମାନେ ବହୁତ ହାଇ ଭଲ୍ୟୁମ୍ ସର୍ଜରୀ କରିଦିଅନ୍ତି, ୱିଦିନ୍ 2-3 ଡେଜ୍ରେ ବି ପେସେଣ୍ଟକୁ ଡିସଚାର୍ଜ କରିଦିଅନ୍ତି। ଖାଇବା ପିଇବାରେ ରେଷ୍ଟ୍ରିକ୍ସନ୍ ସେମିତି କିଛି ରହେନି, ଓନ୍ଲି କେତେଟା ଭିଟାମିନ୍ ମାନେ 2-3ଟା ମେଡ଼ିସିନ୍ ଲାଇକ୍ କ୍ୟାଲସିୟମ୍ ଆଉ ଭିଟାମିନ୍ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିପାରେ, ୟା 6 ମନ୍ଥରୁ ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିପାରେ। ସେଇଟା ଆମେ କେଉଁ ପ୍ରୋସିଜର୍ କରିଛୁ ସେ ଉପରେ ଡିପେଣ୍ଡ କରୁଛି, ସମସ୍ତଙ୍କର ସେମ୍ ପ୍ରୋସିଜର୍ ହୁଏନି। ପେସେଣ୍ଟକୁ ଦେଖିକି ତା'ର ଏସୋସିଏଟେଡ଼୍ ବିମାରୀ କ'ଣ କ'ଣ ଅଛି ତା ସାଙ୍ଗରେ, ସେଇଟାକୁ ଦେଖିକି ଆମେ କେଉଁ ପ୍ରକାର ପ୍ରୋସିଜର୍ କଲେ ଆପଣଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ ସେଇ ଅନୁସାରେ ସେ ପ୍ରୋସିଜର୍ ହୁଏ, ସେଇ ଅନୁସାରେ ତା'ର ପ୍ରୋଟୋକଲ୍ ଆଉ ତା'ର ମେଡ଼ିସିନ୍ ସବୁ ଲେଖା ହୁଏ। ଆଉ ଗୋଟେ ଲୋକଙ୍କ ମନରେ ଥାଏ କି ଏଇଟା ମାନେ ସର୍ଜରୀ କଲା ପରେ ଆମେ ଟୋଟାଲ୍ ଖାଇପାରିବୁନି, ୱିକ୍ନେସ୍ ହୋଇଯିବ, ଚଲାବୁଲା କରିପାରିବୁନି, ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହୋଇଯିବ, ସେ ସବୁ ମିଥ୍ୟା କଥା। ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ପେସେଣ୍ଟଙ୍କର ଏକ୍ଜାମ୍ପଲ୍ ଦେଇପାରିବି, ନଟ୍ ଓନ୍ଲି ହିୟର୍ ବଟ୍ ଆଉଟସାଇଡ୍ ଇଣ୍ଡିଆ ଅର୍ ଆଉଟସାଇଡ୍ ଓଡ଼ିଶା ବି, ଯେଉଁମାନେ ତାଙ୍କର ନର୍ମାଲ୍ ଡେ ଟୁ ଡେ ଲାଇଫ୍ ଲିଡ଼୍ କରୁଛନ୍ତି ୱିଥ୍ ଦିସ୍ ସର୍ଜରୀ, ୱିଥ୍ କିଛି ବି ତାଙ୍କର ପ୍ରୋବ୍ଲେମ୍ ହୁଏନି। ଅଦରୱାଇଜ୍ ଆପଣ ଦେଖିବେ ଯେତେବେଳେ ୱେଟ୍ କମି କମି ଆପଣଙ୍କୁ ଆସିବ, ୟୁ ୱିଲ୍ ଫିଲ୍ ମୋର୍ ଏନ୍, ଆପଣଙ୍କୁ ଆହୁରି ଇଚ୍ଛା ହେବ କାମ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, ଡାଏଟ୍ କରିବା, ଡାଏଟିଂରେ ଆପଣ ସବୁ କିଛିରେ ଆପଣ କରିପାରିବେ। ଯେତେ ୱେଟ୍ କମିବ ସେତେ ଆପଣ ଆକ୍ଟିଭ୍ ରହିବେ, ଆଉ ସେତେ ହିଁ ସେଇ ଭଳିଆ ଆପଣ ଆକ୍ଟିଭ୍ ଲାଇଫ୍ ଲିଡ଼୍ କରିପାରିବେ ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ। ବହୁତ ଗୁଡ଼ିଏ ଲୋକଙ୍କୁ ପଚାରନ୍ତି ଆଉ ୟା ଛଡ଼ା ଆମେ କିଛି ଅନ୍ୟ କିଛି ଉପାୟ ଅଛି କି, ସର୍ଜରୀ ସବୁବେଳେ ଆମେ ଭାବୁଛୁ ସର୍ଜରୀ ନ, ମୁଁ ସାର୍ ମୁଁ ଚାହୁଁନି ଆମେ ସର୍ଜରୀ କରିବା ପାଇଁ, ବଟ୍ ଆଉ କିଛି ଉପାୟ ଅଛି କି? ଦେଖନ୍ତୁ, ଆମେ କେବେ ବି ସର୍ଜରୀ ପ୍ରଥମେ ଆଡ଼ଭାଇସ୍ କରୁନୁ, ସର୍ଜରୀ ସବୁବେଳେ ଆମେ ଲାଷ୍ଟରେ ହିଁ ଆଡ଼ଭାଇସ୍ କରୁ। ଯଦି ପେସେଣ୍ଟ ଯଦି ବହୁତ ଟ୍ରାଏ କରିସାରିଲାଣି ୱେଟ୍ ଲସ୍ କରିବା ପାଇଁ, ଲାଇକ୍ ଡାଏଟିଂ ହେଉ, ଏକ୍ସରସାଇଜ୍ ହେଉ, 6 ମାସ ୱେଟ୍ ଲସ୍ ହେଉଛି କିନ୍ତୁ ତାପରେ ଏଗେନ୍ ଆଉଥରେ ୱେଟ୍ ଗେନ୍ ହୋଇଯାଉଛି, ସେଇ ପେସେଣ୍ଟମାନଙ୍କୁ, ଅଦରୱାଇଜ୍ ଯେଉଁ ପେସେଣ୍ଟମାନେ ଏ ଡାଏଟିଂ ଏକ୍ସରସାଇଜ୍ ବି କରିପାରୁନାହାନ୍ତି ବିକଜ୍ ଅଫ୍ ତାଙ୍କ ଏତେ ୱେଟ୍ ହୋଇଯାଇଛି, ସେତେ ବି କରିପାରୁନାହାନ୍ତି, ପ୍ଲସ୍ ତା ସାଙ୍ଗରେ ଅନ୍ୟ ଯାକ ଅନ୍ୟ ଯେଉଁ ବିମାରୀ ଯାକ କହିଲି ମୁଁ, ହାଇପରଟେନସନ୍, ବ୍ଲଡ଼ ପ୍ରେସର୍, ସେସବୁ ତାଙ୍କୁ ମାଡ଼ି ବସିଲାଣି, ସେସବୁ କେସ୍ରେ ଆମେ ଆଉ ଚାନ୍ସ ଦେଉନୁ।
କାହିଁକି ଯେତେ ଆମେ ଡିଲେ କରିବା ସେତେ ହିଁ ତା'ର କମ୍ପ୍ଲିକେସନ୍ ରେଟ୍ ବି ବଢ଼ିବ ଆଉ ସେତେ ହିଁ ତା'ର ରେଜଲ୍ଟ ଖରାପ ହେବ। ତ ଯେତେ ଶୀଘ୍ର ଆପଣ ୟା ପାଇଁ ପ୍ରସ୍ତୁତ ହେବେ ଆଉ ଏକ୍ସେପ୍ଟ କରିବେ ନାଇଁ ମୁଁ ଆଉ ୱେଟ୍ ଲସ୍ ମୋର ହେଉନି ବାଇ ଏକ୍ସରସାଇଜ୍ ଅର୍ ଡାଏଟିଂ ଦେନ୍ ଆଇ ସୁଡ଼ ମୋତେ ଗୋଟେ ଡକ୍ଟର ବାରିଆଟ୍ରିକ୍ ସର୍ଜନ୍ କି କାହାକୁ କନସଲ୍ଟ କରିବା କଥା। ତ ଆପଣ ବିଲକୁଲ ହେଜିଟେଟ୍ ହୁଅନ୍ତୁନି, କମ୍ ଆଣ୍ଡ କନସଲ୍ଟ ଅସ୍। ଆମେ କେବେ ବି ସର୍ଜରୀ ପ୍ରଥମ ଅପସନ୍ ଦେଉନୁ, ସବୁବେଳେ ସର୍ଜରୀ ଲାଷ୍ଟ ଅପସନ୍ ହିଁ ଦିଆହୁଏ ଯଦି ଆପଣ ସବୁ ଜିନିଷରେ ଫେଲିୟର୍ ହେଇକି ଆସିଥିବେ, ଅଦରୱାଇଜ୍ ଅର୍ ଆପଣ ଅନ୍ୟ ବିମାରୀ ବି ବହୁତ ଗୋଟେ ଏକ୍ସଟ୍ରା ଆଡ଼େଡ଼୍ ହେଇକି ଥିବ, ସେଇ କେସ୍ରେ ଆମେ ବେରିଆଟ୍ରିକ୍ ସର୍ଜରୀ ଆଡ଼ଭାଇଜ୍ କରୁଛୁ। ମୋ ହିସାବରେ ଏଇଟା ବହୁତ କି ସେଫ୍ ସର୍ଜରୀ। ଇନ୍ ଆମରି ହସ୍ପିଟାଲ ଆମେ ରେଗୁଲାରଲି ଏଇଟା କରୁଛୁ, ଆମର ଗୋଟେ ଟିମ୍ ଅଛି, ଇଟ୍ ନିଡ଼୍ସ ଏ ଟିମ୍ ଯେଉଁଥିରେ କି କାର୍ଡ଼ିଓଲୋଜିଷ୍ଟ, ପଲ୍ମୋନୋଲୋଜି, ଗ୍ୟାଷ୍ଟ୍ରୋଲୋଜି, ଏଣ୍ଡୋକ୍ରାନୋଲୋଜି, ଫିଜିଓଥେରାପି, ଡାଇଟିସିଆନ୍, ସମ୍ ଏନେସ୍ଥେସିଆ, ଏସବୁ ଗୋଟେ ଟିମ୍ ଟିମ୍ ଅଛନ୍ତି ଯେଉଁମାନେ ପ୍ରତି ୱେଲ୍ ଇକ୍ୱିପ୍ଡ ୱେଲ୍ ଟ୍ରେନ୍ଡ ଇନ୍ ବେରିଆଟ୍ରିକ୍ ସର୍ଜରୀ। ଆଉ ଯାହା ଯାହା ଯୋଗୁଁ ଯେହେତୁ ଏସବୁ ଟିମ୍ ଗୋଟେ ସର୍ଜରୀ ପରଫର୍ମ କରନ୍ତି ତ ରେଜଲ୍ଟ ବି ବହୁତ ଏକ୍ସେପ୍ଟେଡ୍ ୱେରେ ଆସେ ଆଣ୍ଡ ୱିଥ୍ ଲିଷ୍ଟ କମ୍ପ୍ଲିକେସନ୍ ଆଣ୍ଡ ଲିଷ୍ଟ ଲେସ୍ ମୋର୍ବିଡିଟି ଆଣ୍ଡ ମୋର୍ଟାଲିଟି।